ବାହାଘର ଉତ୍ସବରେ ବାଣ ଫୁଟି ବାଟରେ ଯାଉଥିବା ପଥଚାରୀଙ୍କ ଆଖି ନଷ୍ଟ। ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁରୁଣା ବଜାର ଥାନା ଅନ୍ତର୍ଗତ ଲାହାପଟିଠାରେ ଏକ ବର ଶୋଭାଯାତ୍ରାରେ ବାହାରିଥିଲା। ଏ ବାହାଘର ଉତ୍ସବରେ ରାସ୍ତା କଡ଼ରେ ବାଣ ଫୁଟାଯାଉଥିଲା। ଉକ୍ତ ରାସ୍ତା ଦେଇ ଯାଉଥିବା ଯୁବକ ଜଣକ ଆଖିରେ ବାଣ ଛିଟିକି ପଡ଼ିଥିଲା। ଘଟଣାସ୍ଥଳରେ ଯୁବକ ଜଣକ ଗୁରୁତର ହୋଇଯାଇଥିଲେ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ ପରେ କଟକ ମେଡିକାଲ ରେଫର କରାଯାଇଥିବା ସୂଚନା ମିଳିଛି। ଯୁବକ ଜଣକ ଆଖିରେ ବାଣ ପଡ଼ିଥିବାରୁ ତାଙ୍କ ଆଖି ନଷ୍ଟ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏନେଇ ଗୁରୁତର ଯୁବକଙ୍କ ଦାଦା ପୁରୁଣା ବଜାର ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କୋଭିଡ କଟକଣା ସମୟରେ କେଉଁଭଳି ଭାବରେ ବାଣ ଫୁଟା ଯାଉଥିଲା, ପୋଲିସ ପାଖରେ ଏନେଇ କିଛି ଖବର ନ ରହିବା ତାକୁ ନେଇ ପ୍ରଶ୍ନ ଉଠିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କରୋନା ମହାମାରୀକୁ ଭୃକ୍ଷେପ ନ କରି ସମ୍ମୁଖ ଭାଗରେ ରହି ଲଢ଼େଇ କରୁଥିବା ସାମ୍ବାଦିକମାନଙ୍କୁ ସରକାର ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ସ୍ୱୀକୃତି ଦେବା ସହିତ ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କୁ ମାଗଣାରେ କୋଭିଡ ଟିକା ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ସାମ୍ବାଦିକଙ୍କୁ ଟିକା ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାମ୍ବାଦିକ ବନ୍ଧୁମାନଙ୍କୁ ଯେଉଁ କରୋନା ଯୋଦ୍ଧା ଯେଉଁ ଘୋଷଣା କରାଯାଇଛି, ଯେଉଁ ଟିକା ସମସ୍ତେ ନେଲେ ନେଇକି କ'ଣ ବିପତ୍ତି କ'ଣ କରିବେ? ଖୁସି ଲାଗୁଛି, ସାମ୍ବାଦିକ ଭାଇମାନଙ୍କୁ ସରକାର ଆଗଧାଡ଼ିର ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି ଆଉ ତାଙ୍କୁ ଭ୍ୟାକ୍ସିନ୍ ବ୍ୟବସ୍ଥା କରିଛନ୍ତି ଗୋପବନ୍ଧୁ ଯୋଜନା ଇଏ ମାଧ୍ୟମରେ, ଆଉ ସେମାନଙ୍କ ପାଇଁ ବୀମା ମଧ୍ୟ କରିଛନ୍ତି। ସେଟା ବି ବଡ଼ ଖୁସିର କଥା। ଭାଇମାନେ ଆଗଧାଡ଼ିରେ ଯାଇ ସବୁ ପ୍ରକାର ଖବର ସଂଗ୍ରହ କରୁଛନ୍ତି, ଲୋକଙ୍କ ପାଖକୁ ଖବର ପହଞ୍ଚାଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଓ ଏଡିଆଇପିଆର୍ଓ ସାମ୍ବାଦିକମାନଙ୍କୁ ଫୁଲତୋଡ଼ା ପ୍ରଦାନ କରି ଟିକା ଗ୍ରହଣ କେନ୍ଦ୍ରକୁ ପାଛୋଟି ନେଇଥିବା ବେଳେ ଟିକା ଗ୍ରହଣ ପରେ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବାମନଘାଟି ଉପଖଣ୍ଡର ସମସ୍ତ ସାମ୍ବାଦିକ ଯୋଗ ଦେଇ ଟିକା ଗ୍ରହଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସରକାରଙ୍କ ଅର୍ଡର ଆସି ଆମର ସାମ୍ବାଦିକ ଭାଇମାନେ ଫ୍ରଣ୍ଟଲାଇନ୍ ଯୋଦ୍ଧା ହିସାବରେ ତାଙ୍କୁ କରୋନା ଟିକା ଦିଆଗଲା ଏବଂ ଫୁଲମାଳ ଗଛ ଦେଇକି ତାଙ୍କୁ ସ୍ୱାଗତ କରାଗଲା ଏବଂ ମିଠା ମଧ୍ୟ ଦିଆଗଲା ଏବଂ ତାଙ୍କୁ ଯେଉଁ ଭ୍ୟାକ୍ସିନ୍ ଦିଆହେଇଛି ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକା ବଢ଼ୁ ଏବଂ ସେମାନେ ସୁରକ୍ଷିତ ରୁହନ୍ତୁ, ଏତିକି ମୋର କାମନା।